ସମ୍ବଲପୁରରେ ଧାନ ବିକ୍ରି ପ୍ରାପ୍ୟ ନ ପାଇ ବାପ ପୁଅଙ୍କ ମୃତ୍ୟୁ ଘଟଣା ସୁପ୍ରିମକୋର୍ଟରେ ରୁଜୁ ହେଲା ଜନସ୍ୱାର୍ଥ ମାମଲା। ଯୋଗାଣ ବିଭାଗର ଅବହେଳା ପାଇ ବଡ଼ ଅଡୁଆରେ ପଡ଼ିପାରନ୍ତି ରାଜ୍ୟ ସରକାର। ପୂର୍ବରୁ ଘଟଣାରେ ଏନେଇ ଚାର୍ଜସିଟ୍ ମଧ୍ୟ କରିଥିଲେ ହସ୍ତକ୍ଷେପ। ପ୍ରଥମେ ଧାନ ବିକ୍ରି ପର ସମୟରେ ପ୍ରାପ୍ୟ ନ ମିଳିବା ପାଇଁ ଯାହା ଅଭିଯୋଗ ହୋଇଥିଲା, ଶେଷରେ ଅର୍ଥାଭାବ ଓ ଉପଯୁକ୍ତ ଚିକିତ୍ସା ଅଭାବରୁ ବାପା ପରେ ପୁଅ ଚାଲିଗଲେ। ଘଟଣା ସମ୍ପର୍କରେ ବାମରାର କିସାନ ଆଦିମ କୃଷକ ସୁରକ୍ଷା ସଂଗଠନ ମୁଖ୍ୟ ବିଚାରପତିଙ୍କୁ ଚିଠି ଲେଖାଥିଲା, ଯାହାକୁ ସୁପ୍ରିମକୋର୍ଟ ଏକ ଜନସ୍ୱାର୍ଥ ମାମଲାରେ ରୂପାନ୍ତରିତ କରିଛନ୍ତି। ଦୁଇ ଜଣଙ୍କ ମୃତ୍ୟୁ ପାଇଁ ରାଜ୍ୟ ସରକାରଙ୍କ ତ୍ରୁଟିପୂର୍ଣ୍ଣ ଧାନ ସଂଗ୍ରହ ନୀତି ଓ ସମ୍ବଲପୁର ଜିଲ୍ଲା ପ୍ରଶାସନର ଅବହେଳାକୁ ଦାୟୀ କରିଥିଲା ଚାଷୀ ସଂଗଠନ। ସମ୍ବଲପୁର ଜିଲ୍ଲା ବାମରା ବ୍ଲକ ଭଗପଡ଼ା ଗାଁର ଚାଷୀ ଦିଲେଶ୍ୱର ପଟେଲ ଓ ପୁଅ ସୁନୀଲ ପଟେଲ ଗତ 16 ଡିସେମ୍ବର 2020 ଉଚାକାପାଟ ମଣ୍ଡିରେ ଧାନ ବିକ୍ରି ପାଇଁ ଟୋକନ ଦିଆଯାଇଥିଲା। 5 ଜାନୁଆରୀ 2021 ସୁନୀଲ ମଣ୍ଡିକୁ 66 କ୍ୱିଣ୍ଟାଲ ଧାନ ଆଣିଥିଲେ, ତେବେ ଗତ 12 ଜାନୁଆରୀ 2021 ଏହା ବିକ୍ରି ହୋଇଥିଲା। କିନ୍ତୁ ସରକାରଙ୍କ ନିୟମ କହୁଛି 48 ଘଣ୍ଟା ମଧ୍ୟରେ ଚାଷୀଙ୍କୁ ପ୍ରାପ୍ୟ ମିଳିବା କଥା। ହୁଏତ ଏ ନିୟମ ପାଳନ ହୋଇଥିଲେ ଦୁଇ ଜୀବନ ବଞ୍ଚି ଯାଇଥାନ୍ତା। ମେ 5 ତାରିଖରେ ବାପାଙ୍କ ପରେ 12 ଦିନ ପରେ ପୁଅ ବି ଚାଲିଯାଇଥିଲେ। ସୌମ୍ୟରଞ୍ଜନ ଧଳ ଆମ କୋଚିଡ଼ା ପ୍ରତିନିଧି ଦାସକ ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି ବାବଦରେ ଆଲୋଚନା କରିବା। ସୌମ୍ୟ, ଏ ଦୁଇ ମୃତ୍ୟୁ ପାଇଁ ଦାୟୀ କିଏ? ଯଦି ସଠିକ୍ ସମୟରେ ନିଷ୍ପତ୍ତି ହୋଇଥାନ୍ତା, ଧାନ ବିକ୍ରିର ପ୍ରାପ୍ୟ ପାଇପାରିଥାନ୍ତେ, ତାହେଲେ ହୁଏତ ଯେ ବାପ ପୁଅଙ୍କ ଜୀବନ ବଞ୍ଚି ଯାଇଥାନ୍ତା। ନିହାତି ଭାବରେ ଦେଖନ୍ତୁ, ସରକାର ରାଜ୍ୟ ସରକାର ଚାଷୀଙ୍କୁ କିପରି ଭାବରେ ସୁବିଧା ଏବଂ ସୁରୁଖୁରୁରେ ଧାନ ବିକ୍ରି କରିବା ପାଇଁ ସେଥିପାଇଁ ମଣ୍ଡିର ବ୍ୟବସ୍ଥା କରିଛନ୍ତି। କିନ୍ତୁ ଏହି ମଣ୍ଡି ପାଇଁ ଆଜି ଦୁଇଟା ଚାଷୀଙ୍କ ଜୀବନ ଚାଲିଯାଇଛି। କାରଣ ଦେଖନ୍ତୁ, ସମ୍ବଲପୁର ଜିଲ୍ଲା ତ କଥା କୁହନ୍ତୁ, କୁଚିନା ଉପକୂଳ କୁହନ୍ତୁ, ଗୋଟେ ଖରିଫ ଋତୁରେ ଚାଷୀ ଧାନ ବିକ୍ରି କରିବା ପାଇଁ ଅନେକ ଅସୁବିଧାର ସମ୍ମୁଖୀନ ହୋଇଥିଲେ। କିନ୍ତୁ ବାମରା ବ୍ଲକ ଯେଉଁ ଉଚ୍କାପାଟ ମଣ୍ଡି କଥା କହୁଛନ୍ତି, ଉଚ୍କାପାଟ ମଣ୍ଡିରେ ବିଭିନ୍ନ ପ୍ରକାର ଅବ୍ୟବସ୍ଥା ଦେଖାଯାଇଥିଲା, ଯେଉଁଥିରେ ଚାଷୀଙ୍କର ଆଜି ମୃତ୍ୟୁ ଘଟିଥିବା ଯାହା ଘଟଣା ସାମ୍ନା କରୁଛି। ଅନ୍ୟପଟରେ ଯେତେବେଳେ ଚାଷୀ ଧାନ ବିକ୍ରି କରି ସେ ବାପ ପୁଅ ଘଟଣା କଥା କୁହନ୍ତୁ କିମ୍ବା ଅନ୍ୟ ଚାଷୀଙ୍କ କଥା କୁହନ୍ତୁ, ସରକାର ମଣ୍ଡି ବନ୍ଦ କରିଥିଲେ, କିନ୍ତୁ ଚାଷୀ ଧାନ ବିକ୍ରି କରିଥିଲେ, ଧାନ ବିକ୍ରି କରିବା ପଇସା ପାଇପାରିଲାନି। ପଇସା ନ ପାଇବାରୁ ଆଜି ଯେଉଁଭଳି ଭାବରେ ମୃତ୍ୟୁ ଘଟଣା ଘଟିଛି, ଯେଉଁ ବାପଙ୍କର ଧାନ ବିକିବା ପାଇଁ ପୁଅ ତାଙ୍କର ଉତ୍ତରାଧିକାରୀ ଥିଲେ, ମଣ୍ଡିକୁ ଧାନ ଆଣିଥିଲେ, ଧାନ ଆଣିଥିଲେ ସୁଦ୍ଧା ବିକ୍ରି ହେଇଥିଲା ଧାନ, କିନ୍ତୁ ତାଙ୍କ ଆକାଉଣ୍ଟକୁ ପଇସା ଆସିପାରିନଥିଲା। ସେଥିରେ ବାପାଙ୍କ ଦେହ ଅତି ଗୁରୁତର ହେଇପଡ଼ିଥିଲା, ଗୁରୁତର ହେବା ପରେ ତାଙ୍କ ପ୍ରଥମେ ବୁର୍ଲା କଥା କୁହନ୍ତୁ, ସୁନ୍ଦରଗଡ଼, ରାଉରକେଲା ଏହିପରି ବିଭିନ୍ନ ଚିକିତ୍ସାଳୟକୁ ନେଇକି ଯାଇଥିଲେ। ନେଇକି ଗଲା ପରେ ଚିକିତ୍ସାଧୀନ ଅବସ୍ଥାରେ ବାପାଙ୍କ ମୃତ୍ୟୁ ଘଟିଥିଲା। କିନ୍ତୁ ଗୋଟେ ବଡ଼ ମାନେ ବିଡ଼ମ୍ବନା ବିଷୟ, ବାପ ମୃତ୍ୟୁ ଘଟିବା 10 ଦିନ ପୁଅର ମୃତ୍ୟୁ ଘଟିଗଲା। ଯେ କୋଉଠି ନା କୋଉଠି କହିପାରିବା ଗରିବ ଶ୍ରେଣୀର ଅଟନ୍ତି ସେମାନେ, ପୁରା ପରିବାର ଚିକିତ୍ସା ପାଇଁ ଅର୍ଥ ସାଜିଥିଲା ବାଧକ, ଏବଂ ଯୋଉ ଧାନ ବିକ୍ରି କରିଥାନ୍ତେ ସେହି ପଇସାରୁ ତାଙ୍କ ପରିବାର ପ୍ରତିପୋଷଣ କରିଥାନ୍ତା। ଏଇ ବାପପୁର ମୃତ୍ୟୁ ଘଟଣା ପରେ ଚାଷୀ ସଂଗଠନ କୁହନ୍ତୁ, ସେ ଅଞ୍ଚଳ ଚାଷୀଙ୍କ କଥା କୁହନ୍ତୁ, ବିଭିନ୍ନ ଅଧିକାରୀଙ୍କ ପାଖକୁ ଯାଇଥିଲେ। ସୂଚନା ଆସୁଛି ସୁପ୍ରିମ କୋର୍ଟରେ ଜନସ୍ୱାର୍ଥ ମାମଲା ଦାୟର ହୋଇଛି, ଆରି ମଧ୍ୟରେ ସରକାରଙ୍କ ପାଇଁ ମଧ୍ୟ ଅଡୁଆ ବଢିଲା। ନିହାତି ଭାବରେ ଏହା ତ ଗୋଟେ ଖୁସିର ଏବଂ ଚାଷୀଙ୍କ ପାଇଁ ଗୋଟେ ଖୁସିର ବିଷୟ ଯେ ଚାଷୀ ହଇରାଣ ହେଇଥିଲା ଧାନ ବିକ୍ରି କରିବା ପାଇଁ। ଯେତେବେଳେ ସୁପ୍ରିମକୋର୍ଟ ନିଜ ଆଡୁ ମାମଲା ରୁଜୁ କରିଛନ୍ତି, କୋଉଠି ନା କୋଉଠି ଚାଷୀ ସଂଗଠନ ଏବଂ ଯୋଉ କୃଷକ ନେତାମାନେ ଅଛନ୍ତି ତାଙ୍କ ମଧ୍ୟରେ ଏବେ ସନ୍ତୋଷ ପ୍ରକାଶ ପାଇଛି ଯେ ଉଚିତ ନ୍ୟାୟ ହେବ। ସରକାର କୋଉପରି ଭାବରେ ଧାନ ବିକ୍ରି ପାଇଁ ବ୍ୟବସ୍ଥା କରିଛନ୍ତି, କିନ୍ତୁ ଧାନଟିଏ ବିକ୍ରି କରିପାରୁନି ଚାଷୀ, ଯାହାଫଳରେ ଅନେକ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଯେତେବେଳେ ସରକାର ମଣ୍ଡି ବ୍ୟବସ୍ଥା କରିଛନ୍ତି କିମ୍ବା ଯୋଉ ଧାନ କିଣିବା ପାଇଁ କିପରି ବ୍ୟବସ୍ଥା କରିଛନ୍ତି, ନିହାତି ଭାବରେ କୌଣସି ନା କୌଣସି ମାତ୍ରାରେ ଏଥିରେ ଦୁର୍ନୀତିର ଗନ୍ଧ ଆସୁଛି। ଦୁର୍ନୀତିର ଗନ୍ଧ ହେବା ପରେ ଯେତେବେଳେ ମାନବାଧିକାର କମିଶନଙ୍କ ପାଖରେ ଚାଷୀ ସଂଗଠନ ଦ୍ୱାରା ଆସିଥିଲେ, ପୁଣି ଏବେ ସୁପ୍ରିମକୋର୍ଟ କୋଉଠି ନା କୋଉଠି କହିପାରିବା ଚାଷୀଙ୍କୁ ଉପଯୁକ୍ତ ନ୍ୟାୟ ମିଳିବ, ଏବଂ କୃଷକ ସଂଗଠନ ଏବଂ ଆଶା ରଖିଛି ବର୍ତ୍ତମାନ ସୁଦ୍ଧା ଆଶା ରଖିଛି ଯୋଉ ମୃତ୍ୟୁ ହେଇଛନ୍ତି ବାପ ପୁଅଙ୍କୁ ସମ୍ପୂର୍ଣ୍ଣ ଭାବରେ ଧନ୍ୟବାଦ। ସୌମ୍ୟରଞ୍ଜନ ଧଳ ଆମ କୁଚିନା ପ୍ରତିନିଧି ସଦାସଳଖ ଏ ବାବଦରେ ଆମ ସହିତ ଆଲୋଚନା କରୁଥିଲେ। ସୁରେନ୍ଦ୍ର ବାରିକ ଝାରସୁଗୁଡ଼ା ପ୍ରତିନିଧି ମଧ୍ୟ ଆମ ସହିତ ଯୋଡ଼ିଛନ୍ତି ବାବଦରେ, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ସୁରେନ୍ଦ୍ର, ଯୋଉ ଖବର ଆସିଥିଲା ଯୋଉ ବାପ ପୁଅଙ୍କ ମୃତ୍ୟୁ ହେଲା, ଯେ ପ୍ରଶ୍ନ ଆସୁଛି ଯେ ଆଜି ଯେଉଁଭଳି ଭାବେ ଧାନ ସଠିକ୍ ସମୟରେ ବିକ୍ରି ନ ହୋଇପାରିବାରୁ, ଚିକିତ୍ସା ସଠିକ୍ ଢଙ୍ଗରେ ନ କରିପାରିବାରୁ ବାପ ପୁଅଙ୍କର ମୃତ୍ୟୁ ହୋଇଛି, ଏଥିପାଇଁ ଦାୟୀ କିଏ? ଯଦିଓ ଜନସ୍ୱାର୍ଥ ମାମଲା ସୁପ୍ରିମକୋର୍ଟରେ ଦାୟର ହୋଇଛି, କିନ୍ତୁ ଦାୟୀ କିଏ ଏଥିପାଇଁ?
ଦେଖନ୍ତୁ ନିବେଦିତା, ନିଶ୍ଚିତ ଭାବେ ଆମେ କହିପାରିବା ବର୍ତ୍ତମାନ ଯୋଗାଣ ବିଭାଗ କାଠଗଡ଼ାରେ ତ ଆମେ ଗତ ଖରିଫ ସିଜନରେ ଦେଖୁଛୁ ଏବଂ ରବି ସିଜନରେ ଦେଖୁଛୁ ଯେଉଁଭଳି ସାରା ରାଜ୍ୟରେ ଚାଷୀଙ୍କ ଭିତରେ ଗୋଟେ ଅସନ୍ତୋଷ ଲାଗି ରହିଛି ଧାନ କିଣା ବିକାକୁ ନେଇକରି, ତ ଯେଉଁ ଆମେ ସମ୍ବଲପୁରର ବାମଡ଼ା ଅଞ୍ଚଳର ଚାଷୀ ଯେଉଁ ବାପ ମୃତ୍ୟୁବରଣ ଯେଉଁ ଗୋଟେ ଦୁଃଖଜନକ ସ୍ଥିତିରେ ତାଙ୍କର ମୃତ୍ୟୁବରଣ ଘଟିଥିଲା ଏବଂ ସେମାନେ ଧାନ ବିକିଥିଲେ ସୁଦ୍ଧା ଯେଉଁ ସରକାରଙ୍କ ନିୟମ ଅଛି 48 ଘଣ୍ଟା ମଧ୍ୟରେ ସେମାନେ ଧାନ ବିକ୍ରିର ପ୍ରାପ୍ୟ ପାଇବା କଥା, କିନ୍ତୁ ସେମାନେ ପାଇନଥିଲେ। ତ ଶେଷରେ କୃଷକ ସଙ୍ଗଠନର ନେତା ଯୁଗବାହାରୀ ପରିଡ଼ା ପ୍ରଥମେ NHRC ର ଦ୍ୱାରସ୍ଥ ହୋଇଥିଲେ ଏବଂ NHRC ହସ୍ତକ୍ଷେପ ପରେ ଗତ ଜୁନ୍ ମାସରେ ତାଙ୍କ ପାଉଣ୍ଡା ମିଳିଛି। କେବଳ ପଟେଲ ଦମ୍ପତି ନୁହଁ, ଆଉ 22 ଜଣ ହେଲେ ତାଙ୍କର ପାଉଣା ପାଇଛନ୍ତି। ତ ସବୁଠୁ ବଡ଼ କଥା ହେଲା ଯେଉଁ କୃଷକ ସଙ୍ଗଠନର ଯେଉଁ ଲିଖିତ ଅଭିଯୋଗ ସୁପ୍ରିମକୋର୍ଟ ଯେଉଁ ଦିଆଯାଇଥିଲା, ସୁପ୍ରିମକୋର୍ଟ ନିଜ ଆଡ଼ୁ ଗୋଟେ ଜନସ୍ୱାର୍ଥ ମାମଲା ରୁଜୁ କରିଛନ୍ତି। ତ ବର୍ତ୍ତମାନ ଯେଉଁ ସମ୍ବଲପୁର ଜିଲ୍ଲା ପ୍ରଶାସନ ଅଛି, ବର୍ତ୍ତମାନ ସେମାନଙ୍କର ଉତ୍ତରଦାୟିତ୍ୱ ରହିବ ନିଶ୍ଚିତ ଭାବେ। ତ କେଉଁଟା ନା କେଉଁଠି ସାରା ରାଜ୍ୟରେ ଯେଉଁଭଳି ଢଙ୍ଗରେ ଧାନ କିଣା ବେକା ନେଉଛି ସେ ନେଇକରି ଅନେକ କୃଷକ ନେତା ହେଲେ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି, ଯେଉଁଭଳି ଟୋକନର ଗୋଟେ ସମସ୍ୟା ରହୁଛି। ତ ସବୁଠୁ ବଡ଼ କଥା ହେଲା ଯେ ଯେଉଁ ବାମଡ଼ା ଅଞ୍ଚଳରେ ଯେଉଁ ଚାଷୀ ପଟେଲ ଧାନ ବିକ୍ରି କରିଥିଲେ ଗୋଟେ SHG ଗ୍ରୁପକୁ ବିକିଥିଲେ, କିନ୍ତୁ ସେ SHG ଗ୍ରୁପ ଗୋଟେ ମିଡିଲ ମ୍ୟାନ୍ ଗୋଟେ ଦଲାଲକୁ ଧାନ ଦେଇଥିଲେ। ତ ନିଶ୍ଚିତ ଭାବେ ବର୍ତ୍ତମାନ ଯୋଗାଣ ବିଭାଗର ଅଧିକାରୀମାନେ ମଧ୍ୟ କାଠଗଡ଼ାରେ ନିଶ୍ଚିତ ଭାବେ ସୁପ୍ରିମକୋର୍ଟଙ୍କ ନିକଟରେ ନିଶ୍ଚିତ ଭାବେ ଉତ୍ତରଦାୟିତ୍ୱ ରହିବ। ତ କେଉଁଟା ନା କେଉଁଠି ଯେଉଁ ଆମେ ପୂର୍ବରୁ ଦେଖାଇ ସାରୁଥିଲୁ ଯେ କେମିତି ସାରା ରାଜ୍ୟରେ ଚାଷୀଙ୍କର ସମସ୍ୟା ଅଛି, ଲୋକଙ୍କର ତାମାନେ ସେମାନେ ଧାନ ରେଜିଷ୍ଟ୍ରେସନ କରୁଛନ୍ତି ପଞ୍ଜୀକରଣ କରୁଛନ୍ତି କିନ୍ତୁ ସେମାନେ ଧାନ ବିକି ପାରୁନାହାନ୍ତି। ତ ନିଶ୍ଚିତ ଭାବେ କୃଷକ ସଙ୍ଗଠନ, ପଶ୍ଚିମ ଓଡ଼ିଶା କୃଷକ ସଙ୍ଗଠନ ଏହିକି ରାୟକୁ ସ୍ୱାଗତ କରିଥିବା ବେଳେ ଯେଉଁ ଦୋଷୀ ଅଧିକାରୀ ଅଛନ୍ତି ତାଙ୍କ ବିରୋଧରେ ରାଜ୍ୟ ସରକାର ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସେମାନେ ଦାବି କରିଛନ୍ତି। ଆଶା କରାଯିବ ଯେ ଯେଉଁମାନେ ଏଥିରେ ଦାୟୀ, ଯେଉଁମାନଙ୍କ ଭୁଲ ଯୋଗୁଁ ଆଜି ବାପ ପୁଅଙ୍କ ଜୀବନ ଯାଇଛି, ସେମାନଙ୍କ ବିରୋଧରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆଉ ସବୁଠୁ ଖୁସିର କଥା ହେଉଛି ସୁପ୍ରିମକୋର୍ଟ ନିଜ ଆଡ଼ୁ ଜନସ୍ୱାର୍ଥ ମାମଲା ମଧ୍ୟ ଦାୟର କରିଛନ୍ତି, ତେବେ ଅପେକ୍ଷା କାର୍ଯ୍ୟାନୁଷ୍ଠାନ କେତେ ବାଟ ଯାଉଛି। ବହୁତ ବହୁତ ଧନ୍ୟବାଦ ସୁରେନ୍ଦ୍ର ବାରିକ, ଆମ ଝାରସୁଗୁଡ଼ା ପ୍ରତିନିଧି, ଏ ବାବଦରେ ଆମ ସହିତ ସବିଶେଷ ଆଲୋଚନା କରୁଥିଲେ।